ଜଣେ ସମାଜସେବକ। ମୋ ନାଁ ନରେନ୍ଦ୍ର ମହାନ୍ତ, ଆଉ ବର୍ତ୍ତମାନ ହେଉଛି ପ୍ରତିଯୋଗିତାର ସମୟ। ବିଭିନ୍ନ ଦଳ ଅନୁଷ୍ଠାନ କର୍ମୀମାନଙ୍କରେ ପ୍ରତିଯୋଗିତା ଲାଗି ରହିଛି। ସମସ୍ତେ ଚାହୁଁଛନ୍ତି ନିଜ କର୍ମକ୍ଷେତ୍ରରେ ସଫଳ ହେବେ। ଆମେ ଗଣମାଧ୍ୟମରୁ ଯାହା ସୂଚନା ପାଇଲୁ, ବର୍ତ୍ତମାନ ଗୋ ଚାଲାଣ ଉପରେ ଫୋକସ୍ ପ୍ଲସ୍ ଆଉ କନକ ନ୍ୟୁଜ୍ ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି। ଶୀତଳ ଯୁଦ୍ଧର କାରଣ ହେଉଛି ଲାଞ୍ଚ କାରବାର, ଯେଉଁଥିରେ କି ସତ୍ୟ ଘଟଣାକୁ ପ୍ରକାଶ କରି ଫୋକସ୍ ପ୍ଲସ୍ର ନ୍ୟୁଜ୍ ଏଡିଟର୍କୁ ପୋଲିସ ଗିରଫ କରିଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ମୁଁ ମୋ ତରଫରୁ ଅନୁରୋଧ କରିବି ଉଭୟ ପକ୍ଷକୁ, ଯେହେତୁ ସେମାନେ ସମାଜକୁ ଏମିତି ସମ୍ବାଦ ମାନେ ପରିବେଶ ନ୍ୟୁଜ୍ ଘଟଣା ପରିବେଷଣ କରନ୍ତୁ ଯାହା ଲୋକଙ୍କ ମନରେ କୌଣସି ବିଭ୍ରାନ୍ତ ସୃଷ୍ଟି ନ କରିବ।